ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସି ଆଜି ପହଞ୍ଚିଗଲୁ ଧାନମଣ୍ଡଳ ଅବସ୍ଥିତ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ତ ବାବାଙ୍କ ମନ୍ଦିରରେ ଯଜ୍ଞ ଚାଲିଥିଲା, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ ବାବାଙ୍କର। ଦେଖିପାରୁଥିବେ, ବହୁତ ଗହଳି ହେଇଯାଇଥିଲା। ତ ଆମେ ଏବେ ଭିତରକୁ ପ୍ରବେଶ କରୁଛୁ। ଆମେ ଆସି ମନ୍ଦିରର ବେଢ଼ା ଚାରିପଟରେ ପ୍ରବେଶ କରିଗଲୁଣି। ଏଠି ପ୍ରବେଶ ଦ୍ୱାରରେ ଲଉଡ଼ି ଖେଳ ହେଉଥିଲା। ଛୋଟ ପିଲାମାନେ ଲଉଡ଼ି ଖେଳ ଖେଳୁଥିଲେ, ବହୁତ ସୁନ୍ଦର ଭାବରେ ଲଉଡ଼ି ଖେଳୁଥିଲେ ଏବଂ ଏପଟ ସାଇଡ଼୍ରେ ଲୋକମାନେ ସମସ୍ତେ ବସିକି ମନ୍ଦିରରେ ପ୍ରସାଦ ସେବନ କରୁଥିଲେ। ମନ୍ଦିରରେ ପ୍ରସାଦ ସେବନ ଆୟୋଜନ ଥିଲା। ତ ବହୁତ ସୁନ୍ଦର ଭାବରେ ଏମାନେ ଲଉଡ଼ି ଖେଳୁଥିଲେ। ତ ଏହା ଦେଖିକି ଆମେ ମନ୍ଦିର ଭିତରକୁ ଗଲୁ। ଏଠି ଠାକୁରଙ୍କୁ ଦର୍ଶନ କରିକି, ଠାକୁରଙ୍କ ପାଖରେ ଟିକେ କ୍ଷୀର ଢାଳି, ଦୀପ ଜାଳିକି, ମନ୍ଦିରରେ ମାନେ ବେଢ଼ା ଚାରିପାଖ ପରିକ୍ରମା କରିକି ଆଉ ଦର୍ଶନ କରିକି ଭଗବାନଙ୍କୁ ବହୁତ ଭଲ ଭାବରେ। ତ ଏଠି ଅଛନ୍ତି ମହାଦେବ ଠାକୁର। ତ ଠାକୁରଙ୍କୁ ଦର୍ଶନ କରି, ଏଠି ଅଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିକି, ଏଇଟା ହେଉଛି ମାନେ ଠାକୁରଙ୍କର ଯଜ୍ଞକୁଣ୍ଡ। ଏଇଠି ଯଜ୍ଞକୁଣ୍ଡ ବହୁତ ଭଲ ଭାବରେ ସଜା ହେଇଥିଲା। ଏଠି ମୋ ସ୍ୱାମୀ ଗଲେ, ଦାନ ବକ୍ସରେ ଟିକେ ଦକ୍ଷିଣା ପକେଇ ଦେଇକି ଆସିଲୁ। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ବହୁତ ଖେଳଣା, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା। ତ ଆମେ ଏବେ ଦେଖନ୍ତୁ, ବାହାରକୁ ଏବେ ପଳେଇ ଆସିଲୁ। ବହୁତ ଗୁଡ଼ିଏ ଦୋକାନ ପଡ଼ିଥିଲା, ବହୁତ ଜିନିଷ ବିକ୍ରି ହେଉଥିଲା, ସବୁ ଭଲ ଜିନିଷ ବିକୁଥିଲେ। ଏଠୁ ମୋ ଝିଅ କହିଲା ଖାଇବ ବୋଲି, ତ ସେଇଠି କିଛି ଖାଇ ଦେଇକି ଆମେ ଏବେ ଘରକୁ ଆସିଲୁ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର।